ମହାନଦୀରୁ ବାହାବିତି ବିବାହ କରିବେ ନଦୀକନ୍ୟା। ପାଞ୍ଚ ବର୍ଷ ତଳେ ମହାନଦୀରେ ଛତିଶଗଡ଼ରୁ ଭାସି ଆସିଥିଲେ। ପାଞ୍ଚ ବର୍ଷ ପରେ ବୋହୁସାଚି ଫେରିବେ ଛତିଶଗଡ଼। ବୁଧବାର ହେବ ବାହାଘର, ସେଥିପାଇଁ ଝାରସୁଗୁଡ଼ା ଲଖନପୁର କୁସୁମିଲ ଗାଁର ସନ୍ନ୍ୟାସୀ କାଲଙ୍କ ପାଦ ତଳେ ଲାଗୁନି। କାହିଁକିନା ଝିଅ ସୋନି ପାଇଁ ବାଜିବ ସାହା ନାହିଁ, ଶଙ୍ଖା ସିନ୍ଦୁର ଲଗାଇ ଶାଶୁଘର ଯିବ ସୋନି, ସେଥିପାଇଁ ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି। ବାପା ମାଙ୍କ ଖୁସି କହିଲେ ନ ସରେ, ଘରକେ ଆଣିକିରି ଯେତିକି ଲହଦା କଲେ ପଚରା ଉଚରା କଲେ ବେଲା ତାହାକେ କହିଲେ, ସେ ଝିଅଟା କହିଲା ମୋତେ, ମୋର ମା ବୁଆ ଆନିଟା ମୋର ସବୁ ଅନ୍ ଏ ଯେ ନୂଆ ଜୀବନ ପାଇଁ ଯାହା କହିଲା। ଗାଁ ବାଲେ ସବ ଫାଣ୍ଡି ବାଲେ ସବୁ ପଚାରିଲେ, ସେମାନେ କହିଲେ ତୋ ନ ରହମି କହିଛି କେନ୍ତା କରବୁ କହିଲେ। ହେଲେ ମୁଇଁ କହିଲି ମୋର ତ ଝି ଝୁଆ ନା ନ ତିନିଟା ପୁଅ ଅନ୍, ହେଲେ ମୁଇଁ ଝି ନା ନ ବେଲେ ତାହାକେ ଝି କରି ରଖିଲି ମୁଇଁ ଏଛେନ୍ ତାହାକେ ବିହା ବର କରିକିରି ତାହାକେ ଝି କରି ବିହା ବର କରି ଦଉଛେ। यहाँ पर जो मुझे नया नया जीवन मिला तो मैं जो मुझे बचाया वही मेरे माँ पापा है। उनके यहाँ पर अपने मर्जी से मम्मी पापा समझ के थी। अब मेरी शादी होने वाली है 2021 में 21 तारीख को। बहुत खुश हूँ और गांव में भी सब लोग खुश हैं। कहीं की सोनी जादव को नहीं परिवार इतने उत्साह, ଶୁଣନ୍ତୁ କାହାଣୀ। ଆଜିକୁ ଠିକ ପାଞ୍ଚ ବର୍ଷ ତଳେ ଝାରସୁଡ଼ା ଜିଲ୍ଲା ଲଖନପୁର ବ୍ଲକର କୁସୁମେଲ ଗାଁ ହଠାତ୍ ଚର୍ଚ୍ଚାକୁ ଆସିଥିଲା। 2016 ସେପ୍ଟେମ୍ବର 13 ତାରିଖରେ ସୋନି ଯାଦବ ଚନ୍ଦ୍ରହାସିନୀ ଦେବୀପୀଠକୁ ଦର୍ଶନ ପାଇଁ ଯାଇଥିବା ବେଳେ ଦୈବାତ ମହାନଦୀରେ ଖସିପଡ଼ିଥିଲେ। ମହାନଦୀରେ ଭାସିଯାଇ 50 କିଲୋମିଟର ଦୂର କୁସୁମେଲ ଗାଁ ନିକଟରେ ଲାଗିଥିଲେ। ଗାଁର ମତ୍ସ୍ୟଜୀବୀ ସନ୍ନ୍ୟାସୀ କାଲୋ ତାଙ୍କୁ ଉଦ୍ଧାର କରିବା ସହ ନିଜ ଝିଅ ଭାବେ ଲାଳନ ପାଳନ କରିଥିଲେ। ବନ୍ୟା ଜଳରେ ପ୍ରାୟ 50 କିଲୋମିଟର ଭାସିଯାଇ ଜୀବିତ ରହିବା କୌଣସି ଚମତ୍କାର ଏବଂ ଅଲୌକିକ କାହାଣୀଠାରୁ କମ୍ ନଥିଲା। ସେତେବେଳେ ନାବାଳିକା ସୋନି, ଏବେ ସାବାଳିକା। ଆସନ୍ତା 21 ତାରିଖରେ ସୋନି ଛତିଶଗଡ଼ର ଧରମଜୟଗଡ଼ର ପୁରୁଷୋତ୍ତମଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ବିବାହ ପାଇଁ ପରିବାରବର୍ଗଙ୍କ ସହ ସୋନିର ଖୁସି କହିଲେ ନ ସରେ। ତେବେ ଝିଅ ବାହାଘର ପାଇଁ ପାଖରେ ସମ୍ବଳ ନଥିବାରୁ ସନ୍ନ୍ୟାସୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବ୍ରଜରାଜନଗର ବିଧାୟକ। ମୋ ଝିଅ ନାହିଁ କହିକିରି ମୁଇଁ ସେ ଝିଅକେ ମୋ ଝିଅ କରି ରଖ୍ମି, ସବୁ ତାର ପାଳନ ପୋଷଣ କର୍ମି, ଯେନ୍ଟା ବିହା ବରି ଇଏ କର୍ମି କହିକିରି ସବୁ ଇଏ କରିଥିଲୁ। 5 ବରଷ ହେଲା ସେ ଝିଅକେ ରଖ୍ବା, ଇଟା ତାର ବିହାର 20-21 ତାରିଖ ତାର ବିହା ହେବାକେ ଯାଉଛି। ସେ ଜାଗାରେ ଗାଁର ସମସ୍ତଙ୍କ ଭାଇ କାକା କାକି ଯେନ୍ ସମସ୍ତେ ଅଛନ୍ ଆମ ଗ୍ରାମବାସୀ ସମସ୍ତଙ୍କର ତାଙ୍କର ସହଯୋଗ ବି, ଆଉ ସେ ଝିଅକେ ଆମେ ଇଟା 21 ତାରିଖ ବାହା କରିକିରି ତାହାକୁ ବିହା କରିକିରି ଦେବା ଲାଗି ଧରମଜୟଗଡ଼ ଗାଁ ଥି ତାହାକୁ ବିହା କରିକିରି ଦେମୁ। ଏ 5 ବର୍ଷ ମଧ୍ୟରେ ସୋନି ନିଜ ମାତୃଭାଷା ଛତିଶଗଡ଼ରୁ ଭଲ ଭାବରେ ଓଡ଼ିଆ କହିପାରୁଛନ୍ତି, ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହିତ ନିଜକୁ ସାମିଲ କରାଇ ନେଇଛନ୍ତି। ପୁରୁଣା ଲୋକଙ୍କ ସହ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଥିବା ସୋନିଙ୍କୁ ଶୁଭକାମନା ଦେଇଛନ୍ତି ଅଞ୍ଚଳବାସୀ। ଝାରସୁଡ଼ାରୁ ସୁରେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ୍।